ସରଳ ସହ ସମୀକରଣ ପ୍ରଥମେ ଆମେ ଜାଣିବା ସରଳ ସମୀକରଣ କାହାକୁ କୁହାଯାଏ ପ୍ରଥମେ ଆମେ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେଇ ତିଆରି କରିବା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ଏ ଏକ୍ସ ପ୍ଲସ୍ ବି ଇଜ୍ ଇକ୍ୱାଲ୍ ଟୁ ଜିରୋ ଏଠାରେ ଏ ନଟ୍ ଇକ୍ୱାଲ୍ ଟୁ ଜିରୋ ହେବା ଦରକାର ଏଇଟା ହେଉଛି କଣ୍ଡିସନ୍ ବା ସର୍ତ୍ତ ଏବଂ ଏ गोटे गोटे वास्तव संख्या दरकार। वास्तव संख्या कहले वन टू थ्री फोर फाइव इत्यादि को बुझी थाऊ प्रथम आम जे अज्ञात राशि राशि कौन अज्ञात राशि राशि हूँ जार मूल्य आमक दि जा एक्स रूल्य आमको दि जा नेणु এঠারে এ এক্স রে এক্স হচ্ছে অজ্ঞাত রাশি বা চোডো রাশি চোডো রাশি বা অজ্ঞাতশি এবং এ কু এক্স রহগ কুযায় কু এক্স রহগ কুযায় এবং বি ধ্রুবক পদ বা ধ্ৰুবক ৰাশি কোৱা যায় ধ্ৰুৱ ৰাশি প্ৰথমে আমি জানিবা যে যদি এ ইল টু জিৰ' হৈ যায় এইটো হ'ব কণ্ডিচন বা চৰ্ত যদি এ নট ইকুৱা টু জিৰ' হোৱে এই হ'ল কণ্ডিচন বা চৰ্ত কিন্তু যদি এ ই টু জিৰ' হৈ যায় কণ হ'ব যদি এ ইল টু জিৰ' হৈ যায় তাৰপিছত এ এছ বি ই কণ হ'ব ন জিৰ' ইন টু এজু জিৰ' ইয় ବି ଇକ୍ୱାଲ୍ ଟୁ ଜିରୋ ବି ଇକ୍ୱାଲ ଟୁ ଜିରୋ ହେଇଗଲା ତେଣୁ ଏଇଟା ଗୋଟେ ସମୀକରଣ ହେବ ନାହିଁ ତେଣୁ ଏଠାରେ ନିଶ୍ଚିତ ରୂପେ ଏ ନୋଟ୍ ଇକ୍ୱାଲ୍ ଟୁ ଜିରୋ ହେବା ଦରକାର ଏହାପରେ ଆମେ ଦେଖିବା ଆଗେ ପ୍ରଥମେ ଗୋଟେ ସମୀକରଣ ତିଆରି କରିବା ପ୍ରଥମେ ଆମେ ସାଧାରଣ ରୂପରୁ ନେଇ ଗୋଟେ ସମୀକରଣ ତିଆରି କରିବା ମନେକର ଗୋଟେ ସମୀକରଣ ତିଆରି କଲେ ଟୁ ଏକ୍ସ ପ୍ଲସ୍ ଫାଇଭ୍ ଇଜ୍ ଇକ୍ୱାଲ୍ ଟୁ ଜିରୋ ଏଠାରେ এক্সৰ মূল্য বাহাৰ কৰিব এঠাই এ্সৰ মূল্যকু এই সমীকৰণ টি বীজ বা মূল কোৱা যায় এঠাৰে এক্সৰ মূল্য কেতিয়া টু এছ ইজু মাইনাছ ফাইভ ইনপ্লাই এছ ইজু মাইনাছ ফাইভ বাই টু এঠাই একসৰ মূল্য কু এছৰ মূল্য কু এই সমীকৰণৰ বীজ বা মূল বুলি কোৱা যায় আমি জাণিবা যে দুইটি অজ্ঞাত ৰাশি নি একঘাতী সমীকৰণৰ সমাধান কেতিয়া কৰিবা আমি প্ৰথমে জানিবা

ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣଟା କେମିତି ବାହାର କରିଥିଲେ ସେଇଟା ମନେ ପକେଇବା ଯେ ଏଠାରେ କ'ଣ ବାହାର କରିଥିଲେ ନା ଗୋଟିଏ ଅଜ୍ଞାତ ରାଶି ଥିଲା ତେଣୁ ତା'ର ମାନ ଯଥାଶୀଘ୍ର ବାହାରି ଯାଉଥିଲା କିନ୍ତୁ ଯେତେବେଳେ ଏହି ସମୀକରଣକୁ ଆମେ ସମାଧାନ କରିବା ସେତେବେଳେ କେତୋଟି ଅଜ୍ଞାତ ରାଶି ବା ଚଳରାଶି ଅଛି ଏଠାରେ ଆମେ ଦେଖୁଛେ ଯେ ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ରାଶି ବା ଚଳରାଶି ଅଛି ତେଣୁ ଏଠାରେ ଏହି ସମୀକରଣକୁ ସମାଧାନ କରିବା ପାଇଁ ଆମକୁ ଅନ୍ୟ ଏକ ସମୀକରଣର ସାହାଯ୍ୟ ନେବାକୁ ପଡ଼ିବ ତେଣୁ ସେହି ସମୀକରଣରୁ ସହ ସମୀକରଣ ବୋଲି କୁହାଯାଇଛି ଏହି ସମୀକରଣର ସହ ସମୀକରଣ ବା ଏହି ସମୀକରଣଟି ଏହି ସମୀକରଣର ସହ ସମୀକରଣ ତେଣୁ ଯେତେବେଳେ ଦୁଇଟି ଅଜ୍ଞାତ ରାଶି ବାଚଳ ଆସିଥିବ ସେହି ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ ଅନ୍ୟ ଗୋଟିଏ ସମୀକରଣର ସମାଧାନ ନେବାକୁ ପଡ଼ିଥାଏ ତେଣୁ ସେହି ସମୀକରଣଟିକୁ ନେଲେ ଏହି ସମୀକରଣଟିର ଏକ୍ସର ମୂଲ୍ୟ ଏବଂ ୱାଇର ମୂଲ୍ୟ ବାହାରିପାରିବ ଯଦି ଆମେ ଅନ୍ୟ ସମୀକରଣ ନେବା ନାହିଁ ତେବେ ଏହି ସମୀକରଣଟିର ସମାଧାନ ସମ୍ଭବ ହେବ ନାହିଁ